ନମସ୍କାର, ମୁଁ ବିବେକା, ଯୁକ୍ତ ଦୁଇ ପ୍ରଥମ ବର୍ଷ ବିଜ୍ଞାନ କ୍ଷେତ୍ରରେ ଏକ ଛାତ୍ର ଅଟେ। ଆଜିର ବିଷୟ ରହିଛି ଛାତ୍ର ଜୀବନର ଚରିତ୍ର ଗଠନ ଓ ଆଧ୍ୟାତ୍ମିକ ଶିକ୍ଷାର ଉପଯୋଗ। ଛାତ୍ର ହେଉଛି ତାହା ଯିଏ ନିଜ ଭବିଷ୍ୟତ ଗଠନ ପାଇଁ ଆଧୁନିକ ଶିକ୍ଷାକୁ ମାଧ୍ୟମ କରିନେଇଥାଏ ଏବଂ କରିନେବା ମଧ୍ୟ ଉଚିତ, କାହିଁକି ନା ବର୍ତ୍ତମାନ ସମାଜରେ ଶିକ୍ଷା ମନୁଷ୍ୟର ଏକ ମୌଳିକ ଆବଶ୍ୟକତା ପାଲଟି ଯାଇଛି। ମନରେ ଏକ ପ୍ରଶ୍ନ ଉଙ୍କି ମାରିଥାଏ ଯେ କ'ଣ କେବଳ ଶିକ୍ଷା ଦ୍ୱାରା ମଣିଷ ସଫଳ ହେବା ସମ୍ଭବ? ଏହାର ଉତ୍ତର ନା। କାହିଁକି ନା ଯେପରି ଏକ ମୁଦ୍ରା ନିଜର ଏକ ପାର୍ଶ୍ୱ ବିନା ମୂଲ୍ୟହୀନ, ଠିକ୍ ସେହିପରି ମନୁଷ୍ୟ ନିଜ ସମାଜରେ କେବଳ ଶିକ୍ଷା ଅର୍ଥାତ୍ ଚରିତ୍ର ବିନା ନିରର୍ଥକ ଅଟେ। ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ, ମନୁଷ୍ୟକୁ ନିଜ ସମାଜରେ ତିଷ୍ଠିବା ପାଇଁ ହେଲେ ଶିକ୍ଷା ସହିତ ଉତ୍ତମ ଚରିତ୍ର ଗଠନ ମଧ୍ୟ ଆବଶ୍ୟକତା ରହିଛି ଏବଂ ଏହି ଚରିତ୍ର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ମନୁଷ୍ୟର ଛାତ୍ର ଜୀବନରୁ, କାହିଁକି ନା ଛାତ୍ର ଜୀବନ ସମୟରେ ହିଁ ମନୁଷ୍ୟ ସର୍ବାଧିକ ଉତ୍ତେଜିତ ତଥା କ୍ରିୟାଶୀଳ ଥାଏ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ଏକ ଉତ୍ତମ ଛାତ୍ରର ଲକ୍ଷଣ ଦୂରରୁ ହିଁ ଜଣା ପଡ଼ିଯାଇଥାଏ। ସଂସ୍କୃତରେ ଏକ ଉକ୍ତି କୁହାଯାଇଛି, କାକସ୍ନାନମ୍ ବକଧ୍ୟାନମ୍ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚ ଲକ୍ଷଣ। ଅର୍ଥାତ୍ ସମାଜରେ ସେ ହିଁ ଉତ୍ତମ ବିଦ୍ୟାର୍ଥୀ ରୂପେ ବୋଲାଇଥାଏ, ଯିଏ ନିଜର ସ୍ନାନ, ଧ୍ୟାନ, ଆହାର, ନିଦ୍ରା ତଥା ଆତ୍ମୀୟମାନଙ୍କ ସମ୍ପର୍କକୁ ନିୟନ୍ତ୍ରଣ ରଖିପାରିଥାଏ। କେତେକ ଏମିତି ଭାବନ୍ତି ଯେ ଚାକିରି ପାଇଁ ଦିଆଯାଉଥିବା ପ୍ରବେଶିକା ପରୀକ୍ଷାରେ ତ ଚରିତ୍ର ଗଠନ କିମ୍ବା ଏଥି ସମ୍ବନ୍ଧୀୟ କୌଣସି ପ୍ରଶ୍ନ ଆସୁନାହିଁ, ତେବେ ଆମର ଭବିଷ୍ୟତରେ ଚରିତ୍ର ଗଠନ ଆବଶ୍ୟକତା ବା କ'ଣ ରହିଛି? ବୋଧହୁଏ ସେମାନେ ଜାଣିନାହାନ୍ତି ଯେ ଚରିତ୍ର ଗଠନ ବିନା ମନୁଷ୍ୟର ମୂଲ୍ୟ ହିଁ କିଛି ନାହିଁ। ଚରିତ୍ର ଗଠନ ବିନା ଯଦି ଏକ ମନୁଷ୍ୟ କୌଣସି ସମାଜରେ ପାଦ ଥାମିଥାଏ, ତେବେ ସିଏ ସର୍ବଦା ସେଠାରେ ନିନ୍ଦିତ ହୋଇଥାଏ। ଅନେକ ଲୋକ ଏମିତି ମିଳିଯିବେ ଯେ ଯିଏ ସେମାନେ ଛାତ୍ରମାନଙ୍କୁ ଉପଦେଶ ଦିଅନ୍ତି ଉତ୍ତମ ଚରିତ୍ର ଗଠନ ପାଇଁ। ମାତ୍ର ଏକ ଛାତ୍ର ନିଜ ଜୀବନରେ ଚରିତ୍ର ଗଠନ କରିବା ଏତେ ସହଜ କାମ ନୁହେଁ। ଉତ୍ସାହ, ସାହସ, ଧୈର୍ଯ୍ୟ, ସହନଶୀଳ, ସମ୍ମାନ, ସ୍ନେହ ଆଦି ଲକ୍ଷଣ ଦରକାର ପଡ଼ିଥାଏ ଏକ ଉତ୍ତମ ଛାତ୍ର ପାଖରେ। ତେବେ ମନରେ ପ୍ରଶ୍ନ ଉଠେ ଯେ ପାଠପଢ଼ା ସହିତ ଏତେ ସବୁ ଲକ୍ଷଣ ଆପଣେଇବା ଛାତ୍ର ପାଖରେ କ'ଣ ସହଜସାଧ୍ୟ ହେବ? ଯଦି ବି ସହଜସାଧ୍ୟ ହୁଏ, ଛାତ୍ର କ'ଣ ଏହାକୁ ଆପଣେଇ ପାରିବ? ଏହାର ଉତ୍ତର ନା। ତେବେ ଛାତ୍ର ଜୀବନ ଚରିତ୍ର ଗଠନ ହେବ କିପରି? ଏହି ପ୍ରଶ୍ନ ଉତ୍ତର ଦେବା ପୂର୍ବରୁ ମୁଁ ଏକ ତଥ୍ୟ ଦେବା ପାଇଁ ଚାହିଁବି ଯେ ସାଧୁ ବ୍ୟକ୍ତି ସର୍ବଦା ଆଧ୍ୟାତ୍ମିକବାଦୀ ହୋଇଥାଏ। ଆଜ୍ଞା ହଁ, ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ହିଁ ଏକ ଛାତ୍ର ନିଜର ଚରିତ୍ର ସହଜରେ ଗଠନ କରିପାରିବ। ଯଦି ଏକ ଛାତ୍ର ପ୍ରତିଦିନ ଶ୍ରୀମଦ୍ ଭାଗବତ, ଗୀତା, ପୁରାଣ ଆଦି ପାଠ କରେ, ତେବେ ତାର ସ୍ମରଣ ଶକ୍ତି ଏବଂ ସହନଶୀଳ ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ବିଜ୍ଞାନୀମାନଙ୍କ ଦ୍ୱାରା ପରୀକ୍ଷା କରି ଦେଖାଯାଇଛି, ଯେଉଁ ଛାତ୍ର ପ୍ରତିଦିନ 5ରୁ 10 ମିନିଟ୍ ଧ୍ୟାନ ବା ଯୋଗ କରିଥାଏ, ତା ପାଖରେ ଅନେକ ଉତ୍ତମ ସ୍ୱଭାବ ଦେଖାଯାଇଥାଏ, ଏକ ଉତ୍ତମ ସ୍ୱଭାବ ଦେଖାଯାଇଥାଏ, ଯେପରିକି ସହନଶୀଳ ବୃଦ୍ଧି ପାଇବା, ସ୍ମରଣ ଶକ୍ତି ବୃଦ୍ଧି ପାଇବା, କ୍ରୋଧ ନ ଆସିବା, ଈର୍ଷା ନ ଜାଗିବା ଇତ୍ୟାଦି। ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ଚରିତ୍ର ଗଠନ ହୋଇଥାଏ ଏବଂ ଚରିତ୍ର ଗଠନ ଦ୍ୱାରା ଛାତ୍ରର ଶିକ୍ଷା କ୍ଷେତ୍ରରେ ମନୋଯୋଗ ଆସିଥାଏ। ତେବେ ନିର୍ଦ୍ଦିଷ୍ଟ ଭାବେ କହିବାକୁ ଗଲେ, ଯେଉଁ ଛାତ୍ର ନିଜର ଚରିତ୍ର ଗଠନ କରିବାକୁ ଚାହେଁ, ତାହାକୁ ଆଧୁନିକ ଶିକ୍ଷା ସହିତ ଉତ୍ତମ ଚରିତ୍ର ଗଠନ ତଥା ଆଧ୍ୟାତ୍ମିକ ଶିକ୍ଷାକୁ ମଧ୍ୟ ଆପଣେଇ ନେବାକୁ ପଡ଼ିବ।